କିଛି ବର୍ଷ ପରେ ମୃତ୍ୟୁର ମୁଖ୍ୟ କାରଣ ହୁଏତ ମଲ୍ଟିଡ୍ରଗ୍ ରେଜିଷ୍ଟାନ୍ସ ଅର୍ଗାନିଜମ୍ ହୋଇପାରେ। ମଲ୍ଟିଡ୍ରଗ୍ ରେଜିଷ୍ଟାନ୍ସ ହେଉଛି ତ ଏହାର ମୁଖ୍ୟ କାରଣ ହେଉଛି ଆମେ ଯେଉଁ ମନ ଇଚ୍ଛା ଆଜିସୋମାଇସିନ୍ ଡକ୍ସିସାଇକ୍ଲିନ୍ ସେ ଫିକ୍ସିନ୍ ଯେଉଁ ମନ ଇଚ୍ଛା ଆମେ ଖାଇ ଚାଲିଛେ ସେଇଟା ତା'ର ମୁଖ୍ୟ ଜିନିଷ ଯେଉଁଟାକି ସବୁଆଡ଼େ ଡ୍ରଗ୍ ରେଜିଷ୍ଟାନ୍ସ ହୋଇଗଲାଣି। ବହୁତ ବଢ଼ିଆ କଥା କହିଲେ ଯେ କେଉଁଠି ନା କେଉଁଠି ସ୍ପେଶିଆଲି କୋଭିଡ଼ ପରଠୁ ଲୋକମାନେ ଏତେ ମାତ୍ରାରେ ମନ ଇଚ୍ଛା ଆଜିଥ୍ରୋମାଇସିନ୍ ନେଲେ ଯେଉଁଟାକି ଆଜିକାଲି କେବଳ ଆଜିଥ୍ରୋମାଇସିନ୍ କ'ଣ କୌଣସି ଆଣ୍ଟିବାୟୋଟିକ୍ର ବ୍ୟବହାର ଉପରେ ବି ସରକାର DCGI ରୋକ ଲଗାଇ ଦେଇଛନ୍ତି ଯେ ଯଦି ସେମିତି ଫୁଲ୍ ପ୍ରୁଫ୍ ନଥିବ ଯଦି ସେମିତି ଆପଣଙ୍କ ପାଖରେ ପୁରା ଡକ୍ୟୁମେଣ୍ଟେଡ୍ ନଥିବ କଲ୍ଚର ରିପୋର୍ଟ ନଥିବ ସେନ୍ସିଟିଭ୍ ରିପୋର୍ଟ ନଥିବ ତ ଆପଣ ମନ ଇଚ୍ଛା କୌଣସି ଆଣ୍ଟିବାୟୋଟିକ୍ ଦେଇପାରିବେ ନାହିଁ। ଏବଂ ଏଇଟା ବି ଠିକ୍ କଥା, ଆମେ ଯଦି ମନ ଇଚ୍ଛା ଆଣ୍ଟିବାୟୋଟିକ୍ର କାମ ହେଲା କେବଳ ସେ ଆପଣଙ୍କର ବ୍ୟାକ୍ଟେରିଆ ଇନଫେକ୍ସନ୍ ଏଗେନ୍ଷ୍ଟରେ ଫାଇଟ୍ କରିବ, ଯେଉଁଟାକି ଆମ ସୋସାଇଟିରେ ଜ୍ୱର ଇନଫେକ୍ସନ୍ର କମ୍ କାରଣ, ବେଶୀ କାରଣ ହେଉଛି ଭାଇରାଲ, ଯେଉଁଠି କେଉଁଠି ନା କେଉଁଠି ଆଣ୍ଟିବାୟୋଟିକ୍ କୌଣସି ରୋଲ୍ ନଥାଏ। ଭାଇରାଲ ଇନଫେକ୍ସନ୍ ଯେକୌଣସି ପ୍ରକାର ଭାଇରାଲ ଇନଫେକ୍ସନ୍ ହୋଇଥାଉ, ସେ ଆପଣ ଭାଇରାଲ ସାମାନ୍ୟ ଜ୍ୱର ହୋଇଥାଉ, ଭାଇରାଲ ଏନକେଫାଲାଇଟିସ୍ ହୋଇଥାଉ, ବ୍ରେନ୍ ଇନଫେକ୍ସନ୍ ହେଉ, ଭାଇରାଲ ହାର୍ଟ ଇନଫେକ୍ସନ୍ ମାୟୋକାର୍ଡାଇଟିସ୍ ହେଉ, କିମ୍ବା ଭାଇରାଲ ନିମୋନିଆ ବି ହୋଇଥାଉ, ଯେକୌଣସି ପ୍ରକାର ଭାଇରାଲ ଇନଫେକ୍ସନ୍ ହୋଇଥାଉ, କୌଣସି ଆଣ୍ଟିବାୟୋଟିକ୍ କିଛି ରୋଲ୍ ନାହିଁ ନା। ସେଇଟା ଆପଣ ଆଜିଥ୍ରୋମାଇସିନ୍ କଥା କୁହନ୍ତୁ, ସେପ୍ଟାଜନ୍ କଥା କୁହନ୍ତୁ, ଡକ୍ସିସାଇକ୍ଲିନ୍ କଥା କୁହନ୍ତୁ, ଏସବୁର କୌଣସି ରୋଲ୍ ନାହିଁ। ବରଂ କ'ଣ ହୁଏ, ଯଦି ଆପଣଙ୍କୁ ଯଦି ଏକ୍ସେସିଭ୍ ଆପଣ ଯଦି ଗୋଟିଏ ପପୁଲେସନ୍ରେ ଆଣ୍ଟିବାୟୋଟିକ୍ ୟୁଜ୍ କରୁଛନ୍ତି, ବହୁ ବର୍ତ୍ତମାନ ଯେଉଁ ବ୍ୟାକ୍ଟେରିଆଟା ବର୍ତ୍ତମାନ ଆଜିଥ୍ରୋମାଇସିନ୍କୁ ସେନ୍ସିଟିଭ୍ ଥିବ, କିମ୍ବା ଯେଉଁ ବ୍ୟାକ୍ଟେରିଆଟା ଆଜିଥ୍ରୋମାଇସିନ୍ ମେଡିସିନ୍ ଦ୍ୱାରା ମରିପାରୁଥିବ, ଯଦି ଆପଣ ଆଜିଥ୍ରୋମାଇସିନ୍ ଏକ୍ସେସ୍ ଖାଇଦେଇଛନ୍ତି ଏବଂ ଆପଣ ବଡ଼ିରେ ସେଇଟା ଡିଷ୍ଟ୍ରିବ୍ୟୁଟ୍ ହୋଇଯାଇଛି, ଆପଣ ପରବର୍ତ୍ତୀ ସମୟରେ ସେ ଇନଫେକ୍ସନ୍ ହୁଏ, ଆପଣ ହୁଏତ ଆଜିଥ୍ରୋମାଇସିନ୍ କାମ ନ ଦେଇପାରେ, କାହିଁକିନା ସେ ଡ୍ରଗ୍ର ମେଟାବଲିଜିମ୍ ଏତେ ମାତ୍ରାରେ ପ୍ରଭାବିତ ହୁଏ ସେ ବ୍ୟାକ୍ଟେରିଆ ନ ମରିପାରେ, ଯେଉଁଟା ଆମେ କହିଥାଉ ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଡେଭଲପ୍ ହେଲାଣି। ଆପଣ ଦେଖୁଥିବେ ଏବେ ପ୍ରାୟତଃ ହସ୍ପିଟାଲରେ ମଲ୍ଟିଡ୍ରଗ୍ ବ୍ୟାକ୍ଟେରିଆଲ୍ ରେଜିଷ୍ଟାନ୍ସ ଆଜିକାଲି ଡେଭଲପ୍ ହୋଇଗଲାଣି, ମଲ୍ଟି ଅର୍ଗାନିଜିମ୍ ଡ୍ରଗ୍ ରେଜିଷ୍ଟାନ୍ସ ବି ଆରମ୍ଭ ହୋଇଗଲାଣି, ମାନେ ବିଭିନ୍ନ ପ୍ରକାର ଡ୍ରଗ୍ସକୁ ବି ରେଜିଷ୍ଟାନ୍ସ ହୋଇଗଲାଣି। ମାନେ ଏମିତି ଇନଫେକ୍ସନ୍ ଗୋଟେ ଗୋଟେ ଆସୁଛି, ମାନେ ହସ୍ପିଟାଲରେ ସ୍ପେଶାଲି ମୁଁ ଆଇସିୟୁ ସେକ୍ଟର୍ରୁ କହିବି, ବହୁତ ପ୍ରକାର ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ହେଲାଣି। ତ ଏଇ ଯେଉଁ ମଲ୍ଟିଡ୍ରଗ୍ ରେଜିଷ୍ଟାନ୍ସ ହେଉଛି ତ ଏହାର ମୁଖ୍ୟ କାରଣ ହେଉଛି ଆମେ ଯେଉଁ ମନ ଇଚ୍ଛା ଆଜିଥ୍ରୋମାଇସିନ୍ ଡକ୍ସିସାଇକ୍ଲିନ୍ ସେ ଫିକ୍ସିନ୍ ଯେଉଁ ମନ ଇଚ୍ଛା ଆମେ ଖାଇ ଚାଲିଛେ ସେଇଟା ତା'ର ମୁଖ୍ୟ ଜିନିଷ, ଯେଉଁଟାକି ସବୁଆଡ଼େ ଡ୍ରଗ୍ ରେଜିଷ୍ଟାନ୍ସ ହୋଇଗଲାଣି। ତ ଏମିତି ସିଚୁଏସନ୍ ଆସିବ, ତାପରେ କ'ଣ ହେଉଛି ନା ତାକୁ ବଢ଼ାଇବା ଲାଗି ଆମକୁ ଆହୁରି ହାୟର ଡ୍ରଗ୍ ଦେବାକୁ ପଡ଼ୁଛି। ବର୍ତ୍ତମାନ ସେ ହାୟର ଡ୍ରଗ୍ ଲୋକ ଏମିତି ୟୁଜ୍ କଲେଣି ଜେନେରାଲି ଯେ କିଛିଦିନ ପରେ କିଛି ବର୍ଷ ପରେ ସେ ଡ୍ରଗ୍ ବି ରେଜିଷ୍ଟାନ୍ସ ହୋଇଯିବ। ତେଣୁ ଆଣ୍ଟିବାୟୋଟିକ୍ର ବ୍ୟବହାର ତା'ର ୟୁଜ୍ ଆପଣଙ୍କର ସାଧାରଣ ଲେବୁଲ୍ରେ ହେଉ, ଲୋକଙ୍କ ଲେବୁଲ୍ରେ ହେଉ, କମ୍ୟୁନିଟି ଲେବୁଲ୍ରେ ହେଉ, କିମ୍ବା ହସ୍ପିଟାଲ ଲେବୁଲ୍ ଡାକ୍ତରଙ୍କ ଲେବୁଲ୍ରେ ହେଉ, ତା ସବୁବେଳ ପାଇଁ ଗୋଟେ ଲିମିଟ୍ ହେବା ଦରକାର, ତା ସବୁବେଳ ପାଇଁ ଗୋଟେ ନିୟନ୍ତ୍ରଣ ହେବା ଦରକାର, କିମ୍ବା ତା ଗୋଟେ ନିୟମ କାନୁନ୍ ହେବା ଦରକାର। ଆପଣ ମନ ଇଚ୍ଛା କୌଣସି ସେଟପ୍ରେ ଲୋକମାନେ ତ ଖାଉଛନ୍ତି ଆଜି ସମୟ ଡକ୍ଟର, ସେଇଟା ତ ମୁଁ ସମ୍ପୂର୍ଣ୍ଣ ବଡ଼ ଭୁଲ୍ କହିବି, ଇଭିନ୍ ମୁଁ ହସ୍ପିଟାଲ ସେଟପ୍ରେ ଡକ୍ଟର୍ସ କିମ୍ବା ହେଲ୍ଥ ୱାର୍କର୍ସମାନଙ୍କୁ ବି କହିବି ଯେ ଆଣ୍ଟିବାୟୋଟିକ୍ର ୟୁଜ୍ କିମ୍ବା ବ୍ୟବହାର କେବଳ ରେକମେଣ୍ଡେଡ୍ କିମ୍ବା ଇଣ୍ଡିକେସନ୍ ସ୍ପେସିଫିକ୍ ଥିବ ବ୍ୟବହାର କରନ୍ତୁ, ମନ ଇଚ୍ଛା ପ୍ରୋଫାଇଲାଟିକାଲି ଅଯଥା ଆଣ୍ଟିବାୟୋଟିକ୍ ଦିଅନ୍ତୁନି। କାହିଁକିନା ଏଇ ଯେଉଁ ମଲ୍ଟିପୁଲ୍ ଡ୍ରଗ୍ ରେଜିଷ୍ଟାନ୍ସ MDR ଅର୍ଗାନିଜିମ୍ ଆଜିକାଲି ବାହାରିଲେଣି, ତ ଇଏ ହିଁ ଆମ ଭାରତରେ ଆଗକୁ ଏମିତି ସମସ୍ୟା କରିବ ଯେ ଟାଇମ୍ ଆସିବ ଲୋକେ ବିଭିନ୍ନ ପ୍ରକାର ଇନଫେକ୍ସନ୍ ସେପ୍ସିସ୍ରେ ଲୋକ ମୃତ୍ୟୁବରଣ କରିବେ। ହୁଏତ ମୋତେ ଲାଗୁଛି ବର୍ତ୍ତମାନ କିଛି ବର୍ଷ ପରେ ମୃତ୍ୟୁର ମୁଖ୍ୟ କାରଣ ହୁଏତ ମଲ୍ଟିଡ୍ରଗ୍ ରେଜିଷ୍ଟାନ୍ସ ଅର୍ଗାନିଜିମ୍ ହୋଇପାରେ। ସବୁଆଡ଼େ ଆପଣ ଯେଉଁଠି ଦେଖିବେ ବର୍ତ୍ତମାନ ଯେକୌଣସି ହସ୍ପିଟାଲ ଯେଉଁ ଆଇସିୟୁକୁ ଯିବେ 30-40% ହେଉଛି MDR ମଲ୍ଟିଡ୍ରଗ୍ ରେଜିଷ୍ଟାନ୍ସ ଅର୍ଗାନିଜିମ୍, କ'ଣ କହିବେ ଆପଣ ସେଠୁ। ତା ଛଡ଼ା କ'ଣ ହେଉଛି, ଇଏ ତ ଗୋଟେ ଫ୍ୟାଟ୍ ଗଲା, ଯଦି ଆପଣ ମନ ଇଚ୍ଛା ଆଣ୍ଟିବାୟୋଟିକ୍ ଖାଉଛନ୍ତି, ଆଣ୍ଟିବାୟୋଟିକ୍ ବହୁତ ସାଇଡ୍ ଇଫେକ୍ଟ ବି ଥାଏ। ଆପଣ ଆଜିଥ୍ରୋମାଇସିନ୍ ଖାଉଛନ୍ତି, ଆଜିଥ୍ରୋମାଇସିନ୍ କ'ଣ କରେ ନା ଆମ ପେଟର ଗୋଟେ ଭଲ ଭଲ ବ୍ୟାକ୍ଟେରିଆ ଅଛି ସେଗୁଡ଼ାକୁ ସବୁ ଡ୍ୟାମେଜ୍ କରିଦିଏ। ଆପଣ ଅଯଥା ଝାଡ଼ା ହେବ, ବାନ୍ତି ହେବ, ଗ୍ୟାସ୍ ହେବ, ଲଙ୍ଗ୍ ଟର୍ମ ଆଜିଥ୍ରୋମାଇସିନ୍ ଆପଣ ଖାଉଛନ୍ତି, ଆପଣ ହାର୍ଟ ପ୍ରୋବ୍ଲେମ୍ ବାହାରିପାରେ। ବହୁତ ପ୍ରକାର ଆଣ୍ଟିବାୟୋଟିକ୍ ଅଛି ଯେଉଁଟା ଆମର ହାର୍ଟ ବିଟ୍ଟାକୁ ହାର୍ଟର ଯେଉଁ କ୍ୟୁଟ୍ ଇଣ୍ଟରଭାଲ୍ ରହୁଛି ତାକୁ ସେଇଟା ବହୁତ ସମୟରେ ପ୍ରୋବ୍ଲେମ୍ କରିଦିଏ, ଡ୍ୟାମେଜ୍ କରିଦିଏ, ଯେଉଁଟାକି ହାର୍ଟ ଆରେଞ୍ଜ ହେବା ଚାନ୍ସ ହେଉଛି। ଅନ୍ୟାନ୍ୟ ଅନ୍ନେସେସରୀ ବିଭିନ୍ନ ପ୍ରକାର ଯେଉଁ ଆଣ୍ଟିବାୟୋଟିକ୍ କଥା ମୁଁ କହୁଛି, କ୍ୱିନୋଲୋନ୍ ଆଣ୍ଟିବାୟୋଟିକ୍ ଆପଣ ଦେଖୁଥିବେ ସାଧାରଣତଃ ଝାଡ଼ା ବାନ୍ତି ରୋଗ ଲୋକମାନେ ଦିଅନ୍ତି, କିଏ ଗୋଟେ ଆସିଲା ଗୋଟେ ଅଫ୍ଲୋକ୍ସାସିନ୍ ଦେଇଦେଲା, ସିପ୍ରୋଫ୍ଲୋକ୍ସାସିନ୍ ଦେଇଦେଲା, କିଏ ଗୋଟେ ଆସିଲା ନର୍ଫ୍ଲୋକ୍ସାସିନ୍ ଦେଇଦେଲା, ଏଇ ଯେଉଁ କ୍ୱିନୋଲୋନ୍ ଆଣ୍ଟିବାୟୋଟିକ୍ ନେଉଛନ୍ତି, ଇଏ କ'ଣ କରେ ବ୍ରେନ୍ରେ ଏପିଲେପ୍ସି ଆଟାକ୍ କରାଏ, ସାଙ୍ଗେ ସାଙ୍ଗେ ବ୍ରେନ୍ ଆବ୍ନର୍ମାଲ୍ ଡିସ୍ଚାର୍ଜ କରିଦେବ, ସାଙ୍ଗେ ସାଙ୍ଗେ ଲୋକଙ୍କୁ ଫିଟ୍ସ ହୋଇପାରେ। ତେଣୁ ଆଜିଥ୍ରୋମାଇସିନ୍ ଖାଇ ଲୋକଙ୍କୁ ହାର୍ଟ ପ୍ରୋବ୍ଲେମ୍ ହେବା ଦେଖିଛି, କ୍ୱିନୋଲୋନ୍ ଖାଇକି ଲୋକଙ୍କୁ ଫିଟ୍ସ ଆଟାକ୍ ହେବା ବି ଦେଖିଛି। ତ ଇଏ ତ ମୁଁ କିଛି ଏକ୍ଜାମ୍ପଲ୍ ଦେଉଛି, ଏମିତି କୌଣସି ନା କୌଣସି ଆଣ୍ଟିବାୟୋଟିକ୍ର ଆମର ହାର୍ଟ ଏବଂ ବ୍ରେନ୍ ଉପରେ ବହୁତ କିଛି ସାଇଡ୍ ଇଫେକ୍ଟ ଅଛି। ତେଣୁ ତାକୁ କେଉଁ ଇଣ୍ଡିକେସନ୍ କ'ଣ ପାଇଁ ଦେବା, ତା'ର ଇଫେକ୍ଟ କେତେ, ବେନିଫିଟ୍ କେତେ, ଡିମେରିଟ୍ କେତେ, ସେଇଟା ବି ଆମକୁ ବୁଝିବାକୁ ପଡ଼ିବ, ଏବଂ କୌଣସି ତା'ର ସାଇଡ୍ ଇଫେକ୍ଟ କେମିତି ନ ହୁଏ, କେମିତି ତାକୁ ମିନିମାଇଜ୍ କରିବା,
ସେଇଟା ବି ମୁଖ୍ୟ ଜିନିଷ ହେଇପାରେ। ତେଣୁ ଆପଣଙ୍କୁ ଆଣ୍ଟିବାୟୋଟିକ୍ ତ ପାରାସିଟାମଲ୍ ତ ଠିକ୍ ଅଛି, ବଟ୍ ଆଣ୍ଟିବାୟୋଟିକ୍ ତ ଆପଣ କେବେ ବି ହେଲେ ବିନା ଡାକ୍ତରଙ୍କ ପରାମର୍ଶରେ ଖାଇବା କଥା ନୁହେଁ, କାହିଁକିନା ସିମ୍ପୁଲ୍ ଡାଇରିଆଠୁ ଆରମ୍ଭ କରି ହାର୍ଟ ପ୍ରୋବ୍ଲେମ୍ ଆରମ୍ଭ କରିକି ଫିଟ୍ସ ପର୍ଯ୍ୟନ୍ତ ସବୁ କିଛି ବି ସାଇଡ୍ ଇଫେକ୍ଟ ବି ହେଇପାରେ। ତେଣୁ ଆଣ୍ଟିବାୟୋଟିକ୍ର ବ୍ୟବହାର ଆପଣମାନେ ଜମା ବିଲକୁଲ କରନ୍ତୁନି, କାହିଁକିନା ବହୁତ ଟାଇମ୍ ପାଖେଇ ଆସୁଛି ଯେଉଁଥିରେ କି ଏମିତି ସବୁ ବ୍ୟାକ୍ଟେରିଆ ଇନଫେକ୍ସନ୍ ବାହାରି ହେଉଥିବ, କୌଣସି ଆଣ୍ଟିବାୟୋଟିକ୍ କାମ କରିବନି। ଏବଂ ସବୁବେଳେ ପାଇଁ ମନେ ରଖନ୍ତୁ, କୌଣସି ଭାଇରାଲ୍ ଇନଫେକ୍ସନ୍ରେ ଆଣ୍ଟିବାୟୋଟିକ୍ କିଛି ବି ରୋଲ୍ ନାହିଁ। ଆପଣ ମନେକର ଖାଇଦେଲେ ଆଜି ସମାଇସିନ୍, ଆପଣଙ୍କୁ 3 ଦିନ ପରେ ଜ୍ୱର କମିଗଲା, ଆପଣ ଭାବୁଛନ୍ତି ମୁଁ ଆଜି ସମାଇସିନ୍ ଖାଇ କମିଲା ବୋଲି, ଏଇଟା ଭୁଲ ଧାରଣା। ଆପଣ ନ ଖାଇଥିଲେ ଏମିତି 3 ଦିନ ପରେ ଜ୍ୱର ଆପଣ କମିଥାନ୍ତା। ମୋଷ୍ଟ ଅଫ୍ ଦ ଟାଇମ୍ ଭାଇରାଲ୍ ଇନଫେକ୍ସନ୍ଟା ଆମ ସେଲ୍ଫ ଲିମିଟିଂ ଥାଏ, 3 ଦିନ 5 ଦିନ ଭିତରେ କମିଯିବ। ଆପଣ କିଛି ବି ନ ଖାଇବେ ସେ 3 ଦିନ କି 5 ଦିନ ଭିତରେ କମିଯିବ, କିନ୍ତୁ ଆପଣ ଯଦି ଧାରଣା କ'ଣ ରହିଗଲା ନା ମୁଁ ଆଶ୍ଚର୍ଯ୍ୟ ଖାଇଲି ବୋଲି ମୁଁ କମିଗଲା, ଆପଣ ଆଉ 2ଟା ଲୋକଙ୍କୁ କହିଲେ, ସିଏ ଆଉ 4ଟା ଲୋକଙ୍କୁ କହିଲେ, ସିଏ ଆଉ 15 ଲୋକଙ୍କୁ କହିଲେ, ଏମିତି ସବୁ ଜିନିଷ ତ ଯେଉଁଟା କହନ୍ତି ଆମର ଗୋଟେ ମାନେ ମାନେ ଗୋଟେ ମିସ୍ୟୁଜ୍ ହେଉଛି ଆଣ୍ଟିବାୟୋଟିକ୍, ଯେଉଁଟାକି ପରବର୍ତ୍ତୀ ସମୟରେ ବିଭିନ୍ନ ଜାଗାରେ ବି ଲୋକମାନଙ୍କୁ ଅସୁବିଧା ହେଉଛି। ଏବଂ କେବଳ ଆପଣମାନଙ୍କୁ ନୁହେଁ, ବିଭିନ୍ନ ହସ୍ପିଟାଲ ଆଇସିୟୁ ଷ୍ଟାଫ୍ ଡକ୍ଟର ହେଲ୍ଥ ୱାର୍କର୍ସମାନଙ୍କ ମୋର ବି ଏହି ପରାମର୍ଶ, ମୋର ବି ଏ ଆଡ଼ଭାଇସ୍ ହେବ, ଯେଉଁ ଇଞ୍ଜେକ୍ଟେବୁଲ୍ ଆଣ୍ଟିବାୟୋଟିକ୍ ଆମେ ୟୁଜ୍ କରୁଛେ, ମନ ଇଚ୍ଛା ଅଦରକାରୀ ଜାଗାରେ ଦେବା ନାହିଁ। ଯେଉଁଠି ଇଣ୍ଡିକେସନ୍, ଯେଉଁଠି ଆମର ପ୍ରୁଭେନ୍ ଅଛି, ଯେଉଁଠି ଆମେ ବେନିଫିଟ୍ ଦେଖିବା, ସେହି ଜାଗାରେ ହିଁ ଆମେ ଦେବା। ତେଣୁ ଆଣ୍ଟିବାୟୋଟିକ୍ ୟୁଜ୍ଟା ସବୁ ଜାଗାରେ ସାଧାରଣ ଜନତାଙ୍କ ଲେବୁଲ୍ରେ, ହେଲ୍ଥ କେୟାର୍ ଲେବୁଲ୍ରେ, ସବୁ ଜାଗାରେ ତା'ର ନିହାତି ଭାବରେ ନିୟନ୍ତ୍ରଣ ଏବଂ ଗୋଟେ ଅଙ୍କୁଶ ଲାଗିବାଟା ନିହାତି ଦରକାର।